ଅଦ୍ୱୈତ ବୌଦ୍ଧ ଦୀପିକାରେ ପରଫେକ୍ଟ ପ୍ରାକ୍ଟିସ୍ ବିଷୟରେ ଏକ ସୁନ୍ଦର ସନ୍ଦେଶ ଲେଖା ଅଛି। ପରଫେକ୍ଟ ଷ୍ଟୁଡେଣ୍ଟ ପଚାରେ, ମୁଁ ମନକୁ କେମିତି ଜିତିପାରିବି? ପରଫେକ୍ଟ ମାଷ୍ଟର ଉତ୍ତର ଦିଅନ୍ତି, ଅଭ୍ୟାସ ଦ୍ୱାରା ହିଁ ଏସବୁ ସମ୍ଭବ ହୋଇଥାଏ ଏବଂ ଅଭ୍ୟାସରେ ମଧ୍ୟ 4ଟି ଗୁଣ ରହିବା ଦରକାର। ସେହି 4ଟି ଗୁଣ ମଧ୍ୟରୁ ପ୍ରଥମଟି ହେଉଛି ଦୃଢ଼ତା, ଅଭ୍ୟାସ ଯାହା ବିନା ବାଧାରେ ଚାଲିଥାଏ। ଦ୍ୱିତୀୟଟି ହେଉଛି ତୀବ୍ରତା ଅର୍ଥାତ୍ ଇଣ୍ଟେନ୍ସ, ଅଭ୍ୟାସ ଯେଉଁଥିରେ ସମ୍ପୂର୍ଣ୍ଣ ଶକ୍ତି ଏବଂ ଧ୍ୟାନ କେନ୍ଦ୍ରିତ ରହିଥାଏ। ତୃତୀୟଟି ହେଉଛି କର୍ମଠ ଅର୍ଥାତ୍ ଅଭ୍ୟାସ ଯେଉଁଥିରେ ବ୍ୟକ୍ତି କ୍ଳାନ୍ତି ହୋଇପଡ଼ିଲେ ମଧ୍ୟ ଅଭ୍ୟାସରେ କୌଣସି ପରିବର୍ତ୍ତନ ଆସିନଥାଏ। ଏବଂ ଚତୁର୍ଥଟି ହେଉଛି ସତର୍କ ଅର୍ଥାତ୍ ଷ୍ଟୁଡେଣ୍ଟ ଭୁଲ ଠିକ୍, ଡିଷ୍ଟ୍ରାକ୍ସନ୍ ଏବଂ ଫୋକସ୍ ମଧ୍ୟରେ ବିଭେଦ ଜାଣିପାରେ। ଗୋଟିଏ ଗୁଣ ଆଉ ଏକ ଗୁଣକୁ ଜନ୍ମ ଦେଇଥାଏ। ଯେତେବେଳେ ଜଣେ ଶିଷ୍ୟ ଅଭ୍ୟାସର ଦୃଢ଼ ନିଶ୍ଚୟ କରେ, ତା'ର ଧ୍ୟାନ ଏବଂ ଅଭ୍ୟାସରେ ତୀବ୍ରତା ଆହୁରି ବଢ଼ିଥାଏ। ଧ୍ୟାନ ବଢ଼ିବାରୁ ଅନୁଭବ ବଦଳିଥାଏ, ଅନୁଭବ ବଦଳିବାରୁ ଇଣ୍ଟରେଷ୍ଟ ବଦଳିଥାଏ ଏବଂ ଶିଷ୍ୟକୁ ସେ ଅଭ୍ୟାସରେ ହିଁ ମନ ଲାଗି ରହିଥାଏ। ସେ ବୁଝିଯାଏ କି ଡିଷ୍ଟ୍ରାକ୍ସନ୍ କିଛି ସମୟ ପାଇଁ ହିଁ ଆନନ୍ଦ ଦେଇଥାଏ, ପରନ୍ତୁ ଅଭ୍ୟାସ ସ୍ୱୟଂରେ ଆନନ୍ଦଦାୟକ। ତାପରେ ସେ କର୍ମଠ ହୋଇ ନିଜ ଲକ୍ଷ୍ୟକୁ ହିଁ ମହତ୍ତ୍ୱ ଦେଇଥାଏ। ମାଷ୍ଟର କୁହନ୍ତି କି ଏଭଳି ଅଭ୍ୟାସ ଧୀରେ ଧୀରେ ଏଫର୍ଟଲେସ୍ ହୋଇଥାଏ ଏବଂ ଏହି ଅଭ୍ୟାସ ମନ ଏବଂ ସମ୍ପୂର୍ଣ୍ଣ ସଂସାରକୁ ଜୟ କରିଥାଏ।